ରାତି ଅଧରେ ଜିପିଆରଏସ୍ କାମ କାହିଁକି ସତ ଲୁଚାଇବାକୁ ହେଉଛି କି ବଡ଼ ଷଡ଼ଯନ୍ତ୍ର ସମ୍ବିତ ପାତ୍ର ବୋଲିଲେ ପଦ୍ମତୋଳା ଏକ୍ସପୋଜ୍ ହୋଇଗଲେ କି ଓଡ଼ିଶା ସରକାର ଆଉ ଏକ୍ସପୋଜ୍ ହୋଇଗଲେ କି ପୁରୀ ସାଂସଦ ପିନାକୀ ମିଶ୍ର କାହିଁକି ସମ୍ବିତ କହିଲେ ଚୋରି ଚୋରି ଚୁପକେ ଚୁପକେ କେନ୍ଦ୍ର ଦେଲା ବଡ଼ ଆଶ୍ୱସ୍ତି ରାଜ୍ୟ ସରକାର କେବେ ଛାଡ଼ କରିବେ ଟିକସ ରାଜ୍ୟବାସୀଙ୍କ ମୁଣ୍ଡରୁ ପେଟ୍ରୋଲ ଡିଜେଲ ଦରର ବୋଝ କମାଇବେ କି ରାଜ୍ୟ ସରକାର ମାଲକାନଗିରି କ'ଣ କଳାପାଣି ଅଫିସରଙ୍କୁ ଏମିତି ଧମକ କାହିଁକି ବିବାଦରେ କଟକ ମେୟର ସୁବାସ ସିଂ ସୁବାସ ସିଂଙ୍କୁ ନେଇ ତେଜିଲା ଅସନ୍ତୋଷ ବଡ଼ ନଦୀକୁ ବଡ଼ ବିପଦ ଶୁଖିଗଲାଣି ମହାନଦୀ କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର ଅଣ ମୌସୁମୀ ସମୟରେ ଓଡ଼ିଶାକୁ ମିଳିବ କି ତାର ହକ୍ ଏ ଖବର ସହିତ ଆହୁରି ଅନେକ କିଛି ଖବର ଦେଖନ୍ତୁ ପ୍ରାଇମ୍ ଓଡ଼ିଶାରେ ମୋ ସହିତ ସନ୍ଧ୍ୟା 7ଟାରେ।